ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ହେଲେ କାମିକା ନେତା, କାମ କରି ସେ ଦେଖାନ୍ତି। ୟା ପୂର୍ବରୁ ଆପଣମାନେ ଦେଖିଥିବେ ତାଲଚେର ସାର କାରଖାନା ପାଇଁ 13,000 କୋଟି ଟଙ୍କା ଦେଇଛନ୍ତି, ତାଲଚେର ଥର୍ମାଲ ପାୱାର ଷ୍ଟେସନ ପାଇଁ 10,000 କୋଟି ଟଙ୍କା ଦେଇଛନ୍ତି, ତାଲଚେର ମେଡ଼ିକାଲ କଲେଜ ପାଇଁ 1500 କୋଟି ଟଙ୍କା ଦେଇଛନ୍ତି। କାମ ମଧ୍ୟ ଚାଲିଛି। ତାଲଚେର ଥର୍ମାଲ ପାୱାର ଷ୍ଟେସନକୁ ରାଜ୍ୟ ସରକାର କରାଇ ଦେଉନାହାନ୍ତି, ମେଡ଼ିକାଲ କଲେଜକୁ ପରମିଶନ ଦେଉନାହାନ୍ତି। ସେହିଭଳି ଭାବରେ ରେଳ ଆପଣଙ୍କ ରାଜପଥ ପାଇଁ ମଧ୍ୟ 4 ଲେନ୍ ବିଶିଷ୍ଟ କାମ କରୁଛନ୍ତି, କରିବା ପାଇଁ ପଇସା ଦିଆହେଇଛି। ଆପଣ ଦେଖିଲେ DM ଫଣ୍ଡରେ ଅଯଥା ପଇସା ଖର୍ଚ୍ଚ କରି କିଭଳି ଭାବରେ ବାଟବଣା କଲେ, ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକମାନେ ମିଶିକି କିଭଳି ଭାବରେ ଚଳୁ କଲେ, ଆପଣମାନେ ଦେଖିଛନ୍ତି ବରପାଳ ଏବଂ ତାଲଚେର ରାସ୍ତାର ଅବସ୍ଥା କ'ଣ ଅଛି। ତେଣୁ ରେଳ ବିକାଶ ପାଇଁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦୃଢ଼ ପଦକ୍ଷେପ ନେଇଛନ୍ତି। ତେଣୁ ସେ ନିଜେ ଆସିଛନ୍ତି, ତାଙ୍କ ନିଜ ମାଟିର ଯେତେ ଷ୍ଟେସନ ଅଛି ସବୁ ଷ୍ଟେସନର କେତେ ଉନ୍ନତି କରାଯାଇପାରିବ, ଟିକନିକ ବିଷୟକୁ ସେ ତର୍ଜମା କରୁଛନ୍ତି। ଆପଣ ଦେଖିଲେ ତାଲଚେର ରୋଡ଼ ଷ୍ଟେସନ ଓହ୍ଲାଇଲେ, ପୁରା ବୁଲିଲେ ଏବଂ ସାଧାରଣ ଲୋକଙ୍କ ସହିତ କଥା ହେଲେ, ପାସେଞ୍ଜରମାନଙ୍କ ସହିତ କଥାବାର୍ତ୍ତା ହେଲେ। ଏ ଷ୍ଟେସନର କ'ଣ କ'ଣ ଆବଶ୍ୟକ ଅଛି ତାକୁ ପୁରା କରିବା ପାଇଁ ସେ ପୁରା ନଥି ଧରିକି ଯାଉଛନ୍ତି, ଏ କାମ ହେବ। ୟାପରେ ଅନୁଗୁଳ ଷ୍ଟେସନକୁ ଯିବେ, ଅନୁଗୁଳ ଷ୍ଟେସନରୁ ପୁଣି ରେଲ ଲାଇନରେ ଟ୍ରଲିରେ ଯିବେ। ଆପଣଙ୍କ ଯେଉଁ ଲୁପ୍ ଲାଇନ୍ ହେଉଛି, ଲୁପ୍ ଲାଇନ୍ କାମ ମଧ୍ୟ କିଛି ଜାଗାରେ 100 ମିଟର 200 ମିଟର କାମ ଅଟକେଇକି ଅଛି, ତାକୁ 4-5 ଦିନରେ ସରିବ ବୋଲି ଯାହା ଜଣାପଡ଼ୁଛି। କାଲି ମୁଁ ବୁଲିବା ପାଇଁ ଯାଇଥିଲି, ସେ କାମକୁ ତୁରନ୍ତ ସାରିଲା ପରେ ଏଠିକାର ଯେଉଁ ଟ୍ରାଫିକ୍ ସମସ୍ୟା ରହିବ ନାହିଁ, ତେଣୁ ପ୍ରଚୁର ଅର୍ଥ ଆସିବ, ଏ ବିଶ୍ୱାସ ଜିଲ୍ଲାବାସୀଙ୍କର ଅଛି। ଧର୍ମେନ୍ଦ୍ର ପ୍ରଧାନ ଯେଉଁ କାମରେ ହାତ ଲଗାନ୍ତି ସେ କାମ ପୁରା କରି ଛାଡ଼ନ୍ତି, ଏକଥା ବିଶ୍ୱାସ ଅଛି। ତାଙ୍କ ଭିଜିଟ୍ ଇଏ ସୂଚନା ଦେଉଛି, ନିଶ୍ଚିନ୍ତ ଭାବରେ ଅନୁଗୁଳ ଜିଲ୍ଲାରେ ଥିବା ସବୁ ଷ୍ଟେସନ ଗୁଡ଼ିକର ରୂପ ରଙ୍ଗ ବଦଳିବ। ଆପଣଙ୍କର ତାଲଚେର ବିମଳାଗଡ଼ ରେଲ ଷ୍ଟେସନ ରେଲୱେ ଆମେ ଜନ୍ମ ହେଲା ଦିନ ଶୁଣୁଛୁ, ଯେଉଁଦିନଠୁ ଆମେ ବୁଦ୍ଧି ଜାଣିଲୁଣି ସେଦିନଠୁ ଶୁଣୁଥିଲୁ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହେଲା ପରେ ତାଲଚେର ବିମଳାଗଡ଼ ରେଳପଥ ପାଇଁ ପ୍ରଚୁର ଅର୍ଥ ଦେଇଛନ୍ତି ଏବଂ ସେ ରାସ୍ତା ବର୍ତ୍ତମାନ ଟ୍ରେନ୍ ଯାଇପାରିବ ସୁନାଖଣି ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ ହୋଇସାରିଛି। ଆଜି ଧର୍ମେନ୍ଦ୍ର ପ୍ରଧାନ ନିଜେ ସେ ସୁନାଖଣି ଷ୍ଟେସନକୁ ଯିବେ, ଟ୍ରେନ୍ରେ ଯିବେ, ଇଏ ପ୍ରଥମ ଟ୍ରେନ୍ ଚାଲିବ, ତା ସେ ନିଜେ ସେ ଯାକୁ ଯାଇକି ଭିଜିଟ୍ କରିବେ ଏବଂ ଖୁବ୍ ଶୀଘ୍ର କିଭଳି ଭାବରେ ତାଲଚେର ବିମଳାଗଡ଼ ରାସ୍ତା କମ୍ପ୍ଲିଟ୍ ହେବ, ଯେଉଁଗୁଡ଼ାକ ଜମି ଅଧିଗ୍ରହଣ କାରଣରୁ ରାଜ୍ୟ ସରକାର ସହାୟତା ଦେଉନାହାନ୍ତି ତାକୁ ତୁରନ୍ତ ସାହାଯ୍ୟ କଲେ କାମ ଶୀଘ୍ର ହେବ, ଟଙ୍କାର ଅଭାବ ନାହିଁ। କେନ୍ଦ୍ର ସରକାର ପ୍ରଚୁର ଅର୍ଥ ଯୋଗାଇ ଦେଉଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଟଙ୍କା ଆଣିପାରୁଛନ୍ତି, କିନ୍ତୁ ରାଜ୍ୟ ସରକାର ସହଯୋଗ କରୁନାହାନ୍ତି। ତେଣୁ ସବୁ ପ୍ରକଳ୍ପଗୁଡ଼ାକ ଅଟକିବାର କାରଣ ବାଧକ ସାଜିଛନ୍ତି ରାଜ୍ୟ ସରକାର। ଆମେ ଆଜି ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ସହଯୋଗ କରନ୍ତୁ, ଏ ଜିଲ୍ଲାରୁ ପ୍ରଚୁର ରାଜସ୍ୱ ନେଉଛନ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର ବି ନେଉଛନ୍ତି, କେନ୍ଦ୍ର ସରକାର ତା ଦାୟିତ୍ୱ ତୁଲାଉଛନ୍ତି, ରାଜ୍ୟ ସରକାର ବାଧକ ସାଜୁଛନ୍ତି, ବାଧକ ନ ହୋଇକି ସହଯୋଗ କରନ୍ତୁ, ଏ ଅଞ୍ଚଳର ବିକାଶ ହେବ।